ଦେଖନ୍ତୁ ଜନଶୁଣାଣିର ମୂଳ ଉଦ୍ଦେଶ୍ୟ ହେଉଛି ମୁଁ ଲକ୍ଷ୍ୟ ରଖିଛି 1.5 ବର୍ଷ ଭିତରେ ସାଧାରଣ ଲୋକମାନେ ବାରମ୍ବାର ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଯେଉଁ କଥା ଗୁଡ଼ିକ ହେଇପାରିବ ଯାହା ଆଇନ ସିଦ୍ଧ ଯାହା ହେଇପାରିବ ସେ ସମ୍ପର୍କରେ ସାଧାରଣ ଯେଉଁ ଅଫିସର ମାନଙ୍କର କାର୍ଲେସନେସଟା ସେଇଟା ବିଶେଷ ଭାବରେ ଲୋକଙ୍କୁ ବାଧୁଛି। ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ଜନଶୁଣାଣି ମାଧ୍ୟମରେ ଆମେ ତାକୁ ଇଣ୍ଟରଭେନ୍ କରି ଲୋକଙ୍କର ସମସ୍ୟା କିପରି ଭାବରେ ସମାଧାନ ହେଇପାରିବ ଲୋକ ତାଙ୍କୁ ବାରମ୍ବାର କିପରି ଭାବରେ ଅଫିସକୁ ନ ଦୌଡ଼ିବେ ଏଇଥିପାଇଁ ଏକ ଛୋଟିଆ ପ୍ରୟାସଟିଏ ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମ ଦିନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ଆଜି ତ ସରକାରୀ ଛୁଟି ଅଛି ଆପଣମାନେ ଜାଣନ୍ତି ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଇ ଯାହାର ଯାହା ସମସ୍ୟା ଅଛି ସେ ସମ୍ପର୍କରେ ତାଙ୍କ ସହିତ କଥା ଜାରି ରହିଛି ଏବଂ ସେ କାର୍ଯ୍ୟକ୍ରମ ଜାରି ରହିବ ଆସନ୍ତା ଦିନରେ ମଧ୍ୟ ଜାରି ରହିବ। ଯେହେତୁ ଆଜି ପ୍ରଥମ ଦିନ ଥିଲା କେଉଁ ଅଭିଯୋଗ ବିଶେଷ କରି କେଉଁ ଅଭିଯୋଗ ସବୁ ଅଭିଯୋଗ ଆସିଥିଲା ବିଦ୍ୟୁତ ସମସ୍ୟା ସମ୍ପର୍କ ଅଭିଯୋଗ ଆସିଥିଲା ପିଇବା ପାଣି ସମସ୍ୟା ସମ୍ପର୍କରେ ଅଭିଯୋଗ ଆସିଥିଲା ଭୂମିହୀନ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ବସୁନ୍ଧରା ଯୋଜନାରେ ସେମାନେ ପାଇପାରୁନାହାନ୍ତି 40-50 ବର୍ଷ ଧରିକି ରହିଛନ୍ତି ତାଙ୍କର ଘର ନାହିଁ ରାସ୍ତା କଡ଼ରେ ପଡ଼ିକି ଅଛନ୍ତି ସେପରି ଭାବରେ କିଛି ଅଭିଯୋଗ ଆସିଥିଲା ଯେଉଁଟା ତହସିଲଦାରଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଲି ତ ଏହିପରି ଭାବରେ ବିଭିନ୍ନ ପ୍ରକାରର ଅଭିଯୋଗ ସାଧାରଣ ଲୋକଙ୍କର ଅଛି କିଛି ଅଭିଯୋଗ ଆସିଥିଲା ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କର ଏପର୍ଯ୍ୟନ୍ତ ବିଲ୍ ହେଇପାରୁନାହିଁ ତାଙ୍କର ଏ ସମ୍ପର୍କୀୟ କିଛି ଅଭିଯୋଗ ଆସିଥିଲା ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି ତାଙ୍କ ମନୋବଳ ଅଭାବରେ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ନିଶ୍ଚିତ କଥା ହେଉଛି ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯାହା ହେଇପାରିବ ଯାହା ଗ୍ରହଣଯୋଗ୍ୟ ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ଦୌଡ଼େଇବା ଉଚିତ ନୁହଁ ଯାହା ନ ହେଇପାରିବ ତାଙ୍କୁ ମଧ୍ୟ ବୁଝେଇ ଦେବା ଦରକାର ଏହା ସରକାରୀ ଯୋଜନା ଭିତରେ ବା ସରକାରୀ ଆଇନ ବ୍ୟବସ୍ଥା ଭିତରେ କଥା ନାହିଁ ତେଣୁ ଏକଥା କରିବା ସମ୍ଭବ ନୁହଁ ଏକ ଲୋକଟି ଥରେ ଜାଣିଗଲେ ଆଉ ଥରକୁ ଆସିବାର କିଛି ନାହିଁ ତେଣୁ ଲୋକଙ୍କୁ ପେସେନ୍ସ ହିୟରିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବାର କଥା ଯଦିଓ ରାଜ୍ୟ ସରକାର ଗ୍ରିଭାନ୍ସର ବ୍ୟବସ୍ଥା କରିଛନ୍ତି କିନ୍ତୁ ଯେଉଁମାନେ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଉଚ୍ଚ ଅଫିସର ଯେଉଁମାନେ ଯେଉଁଠିକି ଆସୁଛନ୍ତି ସେଠି ସେ ଗ୍ରିଭାନ୍ସ ସେଦିନର ଘଟଣା କିଛି ହେଉଛି କିନ୍ତୁ ଅନ୍ୟ ଦିନମାନଙ୍କରେ ଯେଉଁଟା ୟୁଜୁଆଲ ଗ୍ରିଭାନ୍ସ ହେବା କଥା ଯେଉଁଟାକ ସେ ଗ୍ରିଭାନ୍ସ ହେଇପାରୁନାହିଁ ତେଣୁ ସେ ଦୃଷ୍ଟିକୋଣରୁ ଏ ସମ୍ପର୍କରେ ପ୍ରଶାସନ ଟିକେ ଅଧିକ ତତ୍ପର ହେବା ଉଚିତ। ଆଗକୁ ଜାରି ରହିବ ନିଶ୍ଚିତ ଭାବରେ ପ୍ରତ୍ୟେକ ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିବ। ଆଜି ଶୁଣିକି ବହୁତ ଖୁସି ଲାଗିଲା ଯେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସମୀର ଦାସ ଗୋଟେ ଅଭିଯୋଗ ଶୁଣାଣି କରୁଛନ୍ତି সেই শুনানি ପାଇଁ ଆମେ ଆଜି ଆସିଥିଲୁ ଏବଂ ଆମ ପଞ୍ଚାୟତରୁ କିଛି ଲୋକ ମଧ୍ୟ ଏଠିକି ଆସିଥିଲେ ତାଙ୍କର ଅଭିଯୋଗ ନେଇକି ଆସିଥିଲେ ସେ ଅଭିଯୋଗକୁ ସଙ୍ଗେ ସଙ୍ଗେ ସେ ତ୍ୱରାନ୍ୱିତ ତହସିଲଦାରଙ୍କ ସହିତ ଯୋଗାଯୋଗ କଲେ ଏବଂ ତହସିଲଦାର ତାକୁ କାର୍ଯ୍ୟକାରୀ କରିବେ ବୋଲି ମୋତେ ମଧ୍ୟ କାଲି କହିଛନ୍ତି କାଲି ମୁଁ ସେମାନଙ୍କୁ ନେଇକରି ତହସିଲଦାରଙ୍କ ପାଖରେ ପହଞ୍ଚିବି ଏ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ତହସିଲଦାର ଦେଇଛନ୍ତି ଏବଂ ଆଉ ଜଣେ ଥିଲେ ଆମର ରବୀନ୍ଦ୍ର ନନ୍ଦ ତାଙ୍କର ଲାଇନ ଜୋର ଜବରଦସ୍ତ ସେ ଗୋଟେ ଗାଁ ଗହଳିଟେ ଛୋଟିଆ ଦୋକାନଟିଏ କରିଥିଲେ ସେଥିପାଇଁ ଲାଇନ ବାଲା ସରକାର ଆଡ଼େ ସୋଲାର ଦେଉଛନ୍ତି ସେଥିପାଇଁ କାଟି ଦେଇଛନ୍ତି ସେ ସୋଲାରଟା ମଧ୍ୟ ତାଙ୍କର ଫାଇନ୍ କରିଛନ୍ତି 80,000 ଟଙ୍କା ଫାଇନ୍ କରିଛନ୍ତି ଯାହାଫଳରେ ସେ ଫାଇନ୍ ନଦେଲେ କ୍ଲିୟର ନ କଲେ ସେ ସୋଲାର ବସାଇ ପାରିବେ ନାହିଁ ଏପଟେ ସରକାର କହିଛନ୍ତି ସୋଲାର ବସାଇବା ପାଇଁ କିନ୍ତୁ ଲାଇନ ବାଲାଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଯାହାଫଳରେ ସେ ଆଜି ଲାଇନ ନେବାରୁ ବଞ୍ଚିତ ହୋଇଛନ୍ତି ଦୀର୍ଘ ଦିନ ଧରି ତାଙ୍କ ଲାଇନ କାଟି ଦିଆଯାଇଛି କହିଛନ୍ତି ସେ କାଲି ଯୋଗାଯୋଗ କରିବେ ମ୍ୟାନେଜରଙ୍କ ସହିତ ଇଲେକ୍ଟ୍ରିକ ଡିଭିଜନ ମ୍ୟାନେଜରଙ୍କ ସହିତ ସେ କଥାବାର୍ତ୍ତା କରିବେ କଥାବାର୍ତ୍ତା କଲା ପରେ ଯାହା ସମାଧାନ କରିବା କଥା କରିବେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସମୀର ଭାଇନାଙ୍କୁ। ଆଉ ମୋ ନାଁ ଦିଲ୍ଲୀପ ପାତ୍ର ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। କ'ଣ କହିବେ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସିଏ ମଧ୍ୟ ଆଜି ଚେୟାରମ୍ୟାନ କାର୍ଯ୍ୟାଳୟରେ ଜନଶୁଣାଣି କରିଛନ୍ତି ଯାହା ଅଭିଯୋଗ ରହିଛି ଅଫିସର ମାନେ ଯିଏ ଲୋକମାନଙ୍କୁ ସାଧାରଣ ଲୋକଙ୍କୁ ଦୌଡ଼ଉଛନ୍ତି ତାଙ୍କ କାମ ମଧ୍ୟ ହଉନି ତାଙ୍କ ମନୋଭୂତି ଅଭାବରୁ ସାଧାରଣ ଲୋକଙ୍କର କାମ ହେଇପାରୁନି କେମିତି ଦେଖୁଛନ୍ତି ଆଉ କ'ଣ କହିବି ଓଡ଼ିଆର ଗୋଟେ ଢଗ ଅଛି ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଦଇବା ଲଜ୍ଜାର କଥା ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଡବଲ ଇଞ୍ଜିନ ସରକାର ନିମାପଡ଼ାରେ ବିଧାୟକ ହେଉଛନ୍ତି DCM ମହୋଦୟା ନୂଆ ନୂଆ ବିଜେପିରେ ଜଏନ କରିଥିବା ଯିଏ ସମୀର ଦାସ ଯିଏ ବିଜେଡିରେ ମନ୍ତ୍ରୀ ଥିଲେ 3 ଥର ବିଧାୟକ ସେ ବିଜେପିର ମୁଖପାତ୍ର ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ତାଙ୍କର ଜନଶୁଣାଣି କରୁଛନ୍ତି ଚେୟାରମ୍ୟାନ କ୍ୱାର୍ଟରରେ ଏବଂ ସେଠି ସେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସରକାରରେ ଅଫିସର ମାନେ ଲୋକମାନଙ୍କର କଥା ସାଧାରଣ ଲୋକମାନଙ୍କ କଥା ଶୁଣୁନାହାନ୍ତି
लोक मैंने बारंबार ऑफिस आसी फेरुंट ऑफिसर मान प्रति कथार पैसा मागुंट पीसी मागुंट तेणुक बर्तमान सीए गोटे शुणाणी करेंगे पाखे समस्ते गुहारी करेंगे जहाद्वारा कि सीए सरकार को जनइबे और यहाँ एक्शन करा हास्यास्पद कथा नुहे गोटे दलर जी डीसीएम महोदया सी प्रभाती परिडा सीए उपमुख्यमंत्री ओडिशा कथा से ग्रीवांस कर निमावाड़ा कथा बुझुंट मुख्यमंत्री से ग्रीवांस कर बर्तमान डबल इंजिन सरकार सब डबल धमाका होती आमरी निमापड़ा निर्वाचन मंडल बीजेपी मुखपात्र समीर दास सीए बर्तमान कलेक्ट चेयरमैन अभियोग शुणाणी कर मुहर कहते कौन ना जनसाधारण कम पाऊना हैरान होती बारंबार ऑफिस फेरी जाऊँच पीसी कारबार होची मत अभियोग कर मुझे जनइबी ये हूँ हास्यास्पद कथा 100 रु ऊर्ध्व लोक आज अभियोग देइचंते विभिन्न प्रकार मौलिक असुविधा जोगुड़ा रही विद्युत ठू आरंभ कर आवास पर्यंत अनेक किसी अभियोग आपण एथुर अनुमान कर आम कम लोक मान कम जो बाहास्पट मारी आमर इलेक्शन बेले जो बाहास्पट मारी जदि 100टा लोक बीजेपी मुखपात्र समीर दास पाखे पहुंची एमती उपयोग सबुथ विद्युत कार्ड आरंभ कर पानी आरंभ कर विभिन्न प्रकार समस्या दौरान जो अभियोग देती से कहते कौन ना ऑफिसर मैंने शुणुना कथा होनी पीसी दौरान तार बड़ी लज्जाजनक कथा हास्यास्पद कौन हो पारे निजे निज कथा कहते सरकार लोक मान कथा शुणुना मैंने डिम डिम बागुन डबल इंजिन सरकार आम सब समस्या समाधान कर दौचु ये गोटे हास्यास्पद कथा माने लोक अतिष्ठ हो गले जार ज्वलंत उदाहरण आज जो अभियोग शुणाणी कर समीर दास से जो कहते कौन ना 100 रु ऊर्ध्व मो पाखे कंप्लेन पहुंची 100 रु ऊर्ध्व कंप्लेन पहुंची 18 मास जो विकास 18 मास होगा उपमुख्यमंत्री कौन कर या माने सब देखा हाथीर दांत देखा गोटे खाइबा गोटे ये कथा को आम दृढ़ निंदा करुचु ये हास्यास्पद कथा ए कथा को जिते निंदा कर जिते हसब तार सीमा रही।